ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏସ୍ ଆମ୍ବିସନ୍କୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କାର୍ଯ୍ୟରତ ଗୋଷ୍ଠୀ ସହାୟିକା ଏମ୍ବିକେ ମାନେ ସତର୍କ ରହିବାକୁ ପଡ଼ିବ। ଆସିଯାଇଛି ଚିଠି, କେଉଁଠୁ ଆସିଛି ଚିଠି, କ'ଣ ରହିଛି ଚିଠିର ଉଲ୍ଲେଖ, ତାହା ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓଡ଼ିଶା ଜୀବିକା ମିଶନ ମିଶନ ଶକ୍ତି ବିଭାଗ ତରଫରୁ ଆସିଛି ଚିଠି। ତ ଏହି ଚିଠିରେ ନିଶ୍ଚିତ ଭାବେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କାର୍ଯ୍ୟରତ ଗୋଷ୍ଠୀ ସହାୟିକା ଏମ୍ବିକେ ମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଚିଠିରେ ଉଲ୍ଲେଖ ଅଛି 30 ଜିଲ୍ଲାର 314 ବ୍ଲକରେ କାର୍ଯ୍ୟରତ ସ୍ୱୟଂ ସହାୟକ ଗୋଷ୍ଠୀ ଆଞ୍ଚଳିକ ମଞ୍ଚ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଅଡିଟ୍ କରାଯିବ। ତ ପୂର୍ବରୁ ଓଡ଼ିଶା ଜୀବିକା ମିଶନ ତରଫରୁ ଯେଉଁ ଇଣ୍ଟରନାଲ ଅଡିଟ୍ ପଲିସି ଥିଲା ତାହାକୁ କିଛି ମାତ୍ରାରେ ପରିବର୍ତ୍ତନ କରାଯାଇଛି। ତ କ'ଣ ପରିବର୍ତ୍ତନ କରାଯାଇଛି ତାହା ନିଶ୍ଚିତ ଭାବେ ମୋର ଆଗାମୀ ଭିଡ଼ିଓରେ ଆପଣମାନେ ଜାଣିପାରିବେ। କିନ୍ତୁ ଆମକୁ ନିଶ୍ଚିତ ଭାବେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ହେଉ ବା ଆଞ୍ଚଳିକ ମଞ୍ଚ ହେଉ ବା ସ୍ୱୟଂ ସହାୟକ ଗୋଷ୍ଠୀର ଖାତାପତ୍ରକୁ ଠିକ୍ ଭାବରେ ଅପଡେଟ୍ କରିବାକୁ ପଡ଼ିବ। ତାର ଆର୍ଥିକ ଅଣଆର୍ଥିକ ହିସାବ ବିବରଣୀକୁ ସଠିକ୍ ଭାବରେ ଅଡିଟ୍ ଟିମ୍ ପାଖରେ ଉପସ୍ଥାପନ କରିବାକୁ ପଡ଼ିବ। ଚିଠିରେ ଏହା ମଧ୍ୟ ଉଲ୍ଲେଖ ଅଛି ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଏମ୍ଆଇଏସ୍ ମାନେ କାର୍ଯ୍ୟ କରୁଛନ୍ତି ସେମାନେ ଟ୍ରେନିଂ ନେଇସାରିଛନ୍ତି। ତ କିପରି ଅଡିଟ୍ କରାଯିବ, ଅଡିଟ୍ରେ କ'ଣ ସେଇ ପଲିସିକୁ ପରିବର୍ତ୍ତନ କରାଯାଇଛି ସେମାନଙ୍କୁ ତାଲିମ ଦିଆଯାଇଛି। ତ ସେମାନଙ୍କ ଦ୍ୱାରା ପ୍ରତ୍ୟେକ ବ୍ଲକରେ ଓରିଏଣ୍ଟେସନ କରାଯିବ। ଏହାପରେ ଅଡିଟ୍ ଟିମ୍ ଗଠନ କରାଯାଇ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଆଞ୍ଚଳିକ ମଞ୍ଚ ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଡିଟ୍ କରାଯିବ। ଚିଠିରେ ଏହା ମଧ୍ୟ ଉଲ୍ଲେଖ ଅଛି ପ୍ରଥମେ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ସିଓଇଜିପି ତ ତାହାକୁ ପ୍ରଥମେ ଅଡିଟ୍ କରାଯିବ। ଏହା ସହିତ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ମଡେଲ ଜିପି ଅର୍ଥାତ୍ ଯେଉଁଠାରେ ଲାଇବ୍ରେରୀ କାର୍ଯ୍ୟକ୍ରମ ଅଧିକ ହୋଇଛି, ଲାଇବ୍ରେରୀ ଟଙ୍କା ଅଧିକ ଯାଇଛି, ପିଜି ରହିଛି, ପିସି ରହିଛି, ତ ସେହି ଜିପିଏଲ୍କୁ ପ୍ରାଥମିକ ସ୍ତରରେ ପ୍ରଥମେ ଅଡିଟ୍ କରାଯିବ। ଏହାପରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଆଞ୍ଚଳିକ ମଞ୍ଚ ସ୍ୱୟଂ ସହାୟକ ଗୋଷ୍ଠୀକୁ ଇଣ୍ଟରନାଲ ଅଡିଟ୍ କରାଯିବ। ଏବେଠୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ସ୍ୱୟଂ ସହାୟକ ଗୋଷ୍ଠୀ ଆଞ୍ଚଳିକ ମଞ୍ଚ ଅଡିଟ୍ କରାଯିବ। ଇଣ୍ଟରନାଲ ଅଡିଟ୍ର ପଲିସି କ'ଣ ରହିଛି, ଅଡିଟ୍ ଟିମ୍ରେ କେଉଁମାନେ ସାମିଲ ହେବେ, ତାହା ମୋର ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଆଶା କରୁଛି ନିଶ୍ଚିତ ଭାବେ ଆମ ଚ୍ୟାନେଲ ସହ ଆପଣମାନେ ଯୋଡ଼ି ହୋଇ ରହିବେ ଆଉ ଆପଣମାନଙ୍କର ସମସ୍ତ ଖାତାପତ୍ରକୁ ଠିକ୍ ଭାବେ ଅପଡେଟ୍ କରିବେ। ସମସ୍ତଙ୍କୁ ମୋ ତରଫରୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।